मॉर्निंग नमस्कार मुके पी करूछु वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड बी कहूची नमस्ते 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 खोली दियंतु हृदय रे रास्ता समस्त वेरी गुड मॉर्निंग हम ओडिसा रो कला संस्कृति पाला जो पाला माध्यम रे ओडिसा रो साहित्य को चर्चा करा जाय ओडिसा रो साहित्य को आदान प्रदान करा जाउथला मध्ये पाला माध्यम रे समाज संस्कार आनिबा सहित से समय रे एंटरटेनमेंट रे साधन आपण कहि परिबे कि पाला ही थिला से समय रे समाज विषय जानिबा हो इतिहास विषय जानिबा हो आध्यात्मिक विषय जानिबा हो चाली चलनी केमिति हुए समाज रे कोन करबाकू पड़े सब गोटे पाला ही गोटे माध्यम थिला जेरा कि हमकू बड़ ठुनी सान पर्यंत समस्त को बांधि रखुतिला आज आम सहित जो पाला कलाकार महोदय अछंती से 79 इयर्स रे पहुंचि रे आउ एई बयस रे मध्य से एनर्जी अछि आ सेई भली से पाला परिवेषण मध्य जदि सुजोग पांति ताले करंती मध्य आज तांको पाला जीवन रो कथा तांको जीवन रो कथा र फर्द आड़ेबा एवं तांको जीवन विषय रे अनेक कथा जानिबा को पाइबा अनुरोध कलु पारादीप प्रवासी आम पाखरे पहुंचंती ते कष्ट दिछु से क्षमा भी मांगि नउछु ते तांको जीवन रो अनेक कष्ट सही से आज एई समय रे एई गोटे स्थान रे पहुंचि छंती तेबे तांको मते रे आज रो जो पालाकार माने बा जुबो पीढ़ी मैंने जो मैंने पाला करिया को आग्रह होती करी पालार आदर से थिला ना टिके कमी जाए ए समस्त विषय रे आपण माने मध्य प्रश्न पचारि परिबे स्क्रीन रे जो नंबर अछि सेही नंबर रे सीधा सळक कथा मध्य होई परिबे जदि व्यक्तिगत भाव रे जानि छथि त तांको विषय रे किछ खुलासा भी करि परिबे सो स्वागत करबा आज आम सहित अछंती वरिष्ठ पाला गायक श्री शशी भूषण नंद शर्मा नमस्कार केमिति अछंती सर हां एक रकम भलो अछि एक रकम भलो सर 79 ना वयस आज्ञा पिला दिनटा कोठी बितितला पिला दिन मो बापा को पाखरे मु कोठी थिला गा से पारादीप रे आज्ञा गंगाधरपुर शासन आमो गाना अच्छा एटा को जिल्ला रे एटा होसी जगतसिंहपुर जिल्ला ए जगतसिंहपुर जिल्ला तो घरे सर पाला करूथिले केहि ना आपण घरे नाही मो बापा पाला गाउथिले किंतु मोर मातृ वियोग परे मो बहु मरिबा परे आ बापा मो पाला आ गाइलेनि से निजे कवि लेखक हिसाब से लिखिले अच्छा तापर से थिले पंडित सांस्कृतिक टोल माने आम व्याकरण मध्यमा सांस्कृतिक मध्यमा आचार्य साहित्याचार्य शास्त्रीयचार्य अच्छी आम मध्यमा पोस्ट पढ़लु बापा मोर जाए पहुँची गल पंडित टोल पंडित पाखे ओके बापा नाम हूँ गोपाल चंद्र नंद शर्मा अच्छा बापा पचारे कहले पंडित महोदय केमी कौन शशी बाबू पढ़ुंट ना तो व्याकरण शास्त्र भल हो आउ अभिधान अमर को सभी भल मुंड धरी पार कि भल बोलू बापा कहले कहले भल बोलू ना हाँ भीतर को आलिंगन कर जानवी शोभन जो चोखी ताकू पांच रकम स्वर में बोलू मंत्री मुखु शुणी कपे वंशपी पुष्पक दान दिए कला जो गीत विश्वास खुंटिया कर ताकू भल बोलू आउ छांद भी भल बोलू पूरे पाला गायक करलु ना पाला गायक आज्ञा कौन चौदह पंद्रह वर्ष हे टे शिखिल हम ना ना तक आस्ते आस्ते शिखाओ शिखला ठूँ से आस्ते आस्ते तर क्रमे क्रमे बढ़ी जब ज्ञान जमा से मत छोट छोट टोका आम जहाँ कह टोका पंद्रह वर्ष षोह वर्ष टोका सब सब सजेदे पाला गायक अच्छा आम रंग कला पीढ़ी नाचिलु आम सांस्कृतिक पोल थी मान साहित्याचार्य प्रथम साहित्याचार्य प्रथम प्रथम नृत्य को जापारे पाठ पाला कर लगिलु से टाँह 20 टाँह अतिरिक्त रेट 20 टाँह 15 टाँह 10 टाँह मैं आप बयस के मत बयस 18 माने थरे जेतु 15 टा मिली गला आपन को लोभ लागला केटा करले पैसा नै आ गया से 15 टका 20 टका जे मिलला से पुया म पांच रहिले बांटो हबो हां मो भाग निहाती टका 5-6 टी पइबो से टका रो मूल्य वर्तमान 6 टका मूल्य 600 की बेसी हो आ गया अच्छा से तोले माने प्रतिदिन कोन काम मिलुतला ना मासर केते रहुतला मासे के निहाती 20 दिन 10 दिन 15 दिन इमिति भालू कुमी पाला 21 पाला 16 पाला नही पाला को आम जापार नु अच्छा जो एक बर्ष मत हो मो कहला भाया सिंह टे गजिला मुझे ना एम नुह भल बाजी पाला टे नगे हमी आम अंचल जो मैंने सब प्रतिष्ठित गायक अच्छा जगतसिंहपुर जिलार आम खड़ीपरिया कृष्णपुर अर्जुन दास बाघुआ ठेक निशाकर षड़ी कटिकता कटिजा कटिजा जगन्नाथ बेहरा एम प्रतिष्ठा गायक थे
ମୁଁ କହିଲି ବିନା ଆଶ୍ରୟ ନବପନ୍ତି ବନିତା କବିତା ଲତା ୟାଙ୍କଠୁ ଟିକେ ଆଶ୍ରୟ ନକଲେ ଆମେ ଭଲ କଲ୍ ପାଇପାରିବୁ ନାହିଁ। ଏମାନେ ଅଧିକା କଲ୍ ୱାପସ୍ କରିଦେଉଛନ୍ତି। ଆମେ ସେ ଅଧିକା କଲ୍ରେ ଗଲେ ବାଦପାଲା ଗାଇବୁ ଏବଂ ଭଲ ଗାୟକଙ୍କ ସାଙ୍ଗରେ ଦେଖା ହେବୁ। ସାର୍ ଇଏ ତ ଏମିତି ଗାଇଲେ ପୁଣି ତାକୁ ପ୍ରପର୍ ଶିଖିଥିବେ ନା ଗୁରୁଙ୍କ ପାଖରେ ସେତେବେଳେ ଲାବଣ୍ୟବତୀ ସମ୍ରାଟ ଉପେନ୍ଦ୍ର ଲାବଣ୍ୟବତୀ ଛାନ୍ଦ ଚେତି ଚତୁରୀ ଚାହିଁଲା ସିନା ସେ ପାସେ ନାହିଁ ଦିବ୍ୟ ପରିମ ଯୋଉ ଛାନ୍ଦ ସବୁ ତାପରେ କୋଟି ଭାଣ ସୁନ୍ଦରୀ ପ୍ରେମ ସୁଧାନିଧି ଭଞ୍ଜଙ୍କର ତାପରେ ସେ ରସ ରସ ରସଲେଖା ରସକଲ୍ଲୋଳ ଭଞ୍ଜଙ୍କର କେବଳ ପ୍ରାକୃତିକ ସାହିତ୍ୟ ଯୁଗୋପଯୋଗୀ ସାହିତ୍ୟ। ସାର୍ କିନ୍ତୁ ଯେତେ ବି ବାଲାକାର ଆସୁଛନ୍ତି ଆମେ କ'ଣ ସେଇ ଭଞ୍ଜଙ୍କ କବିତା ହିଁ ରହିଗଲେ ଆମେ ଅନ୍ୟ କୌଣସି କାବ୍ୟ କବିତା ଗଙ୍ଗାଧର ମେହେର ସ୍ୱଭାବ କବି ରାଧାନ୍ତ ରାୟ ଗଲା ତାପରେ ଆମର ସରସ୍ୱତୀ ଦେବୀ ଆମର କଟକ ଯୋଉ ସରସ୍ୱତୀ ଦେବୀ ଏସବୁ ସାବର ଶକୁନ୍ତଳା ଏମାନେ ସବୁ ଯେଉଁ ଆଧୁନିକ ଗୀତ ସବୁ ଛାନ୍ଦ ଚୌପଦୀ କବି ସୂର୍ଯ୍ୟଙ୍କ ଚମ୍ପୁ ସେଠୁ ନଟବଧଳ ଆପଣଙ୍କ ଚାହୁଁଛନ୍ତି ଚୌପଦୀ ନଟବଧଳ ବାଙ୍କା ଦାସ ଗଦାଧର ସାମନ୍ତ ସିଂହ ୟାଙ୍କର ସବୁ ବୋଲିଲୁ ଚୌପଦୀ। ତାଙ୍କର ସବୁ ବହି ପାଉଥିଲେ କେମିତି ତାଙ୍କ ଲେଖା ଗୁଡ଼ିକ ପାଉଥିଲେ କେମିତି ସଂଗ୍ରାହକ ଆମେ ଯଦି ଘଟି ବସିବୁ କୂଅ ବେଗ ହେଇକି ଆମକୁ କିଏ ଦବ ବା କିଏ ଜାଣିବୁ କେମିତି ଆମେ ଟିକେ ନଈ ବେଙ୍ଗ ବା ସାଗର ବେଙ୍ଗ ନହେଲେ କେଉଁ କାମକୁ ଆମେ ଯୋଗ୍ୟ ହେଇପାରିବୁନି। ମୁଁ ନନାଙ୍କଠୁ ଅବ୍ୟାହତି ନେଇକି ମୁଁ ନନା ମୁଁ ଟିକେ ସାଇକେଲିଂ କରି ଯାଉଛି ଗାୟକମାନଙ୍କ ପାଖରେ ଟିକେ ଲେଖା କରିବି ଏବଂ ସେମାନେ କେଉଁ କେଉଁ ଭାବରେ ସବୁ ଆଣିଛନ୍ତି ଜିନିଷ ସବୁ କାହାଠୁ ମୁଁ ସବୁ ଆଣିଲି। ଗଦାଧର ସାମନ୍ତଙ୍କର ଯେଉଁ ଅଭିମାନ ଭଞ୍ଜନ ଟିକେ ମୁଁ କହିଲି ଇଏ ତ ଗଦାଧର ସାମନ୍ତ ହେଉଛନ୍ତି ପଠାଣି ସାମନ୍ତଙ୍କ ପୁଅ ଇଏ ଫିତା ପକେଇ ପାହାଡ଼ ରାତିଆବାଲା ତାଙ୍କ ଏଇ ମଝିଆ ପୁଅ ଗଦାଧର ସାମନ୍ତ ଜଣେ ଯୁବକ ଜଣେ ଯୁବତୀର ମାନ ଭଞ୍ଜନ କରୁଛି ଅଭିମାନ ଭାଙ୍ଗୁଛି ସାମନ୍ତ ଦେଖିଛନ୍ତି ମନୁମାନ ମନୁମାନ ବର ଯଶୁମୋନାରେ ମନୁମାନ ବର ଯଶୁମୋନାରେ ପରପଦାର ବିନ୍ଦେ ଯୁଗଳ ମୁମି ରିନ୍ଦେ ମନକୁ ମାନ ମହି ତେଜରେ ମନୁମାନ ମନୁମାନ ସେ ତାଙ୍କ ଅଭିମାନ ଭଞ୍ଜନ ଇଏ ଆଜ୍ଞା କିନ୍ତୁ କବି ସୂର୍ଯ୍ୟଙ୍କର କ'ଣ କ'ଣ କବି ସୂର୍ଯ୍ୟଙ୍କର କ'ଣ ଭିନ୍ନେ ଆଜ ତୋ ରୀତିରେ ଭିନ୍ନେ ଆଜ ତୋ ରୀତିରେ କବି ସୂର୍ଯ୍ୟଙ୍କର ଆଜ୍ଞା ଆଜ ଏ କି ଗୁ ମାନରେ ଗୋଟାଏ ଜିନିଷକୁ ସଂଗ୍ରାହକୁ ଆମେ ଅଭିମାନ ଭଞ୍ଜନ ଧନ୍ଦୁ ମୁଁ ବାଦିପାଲା ଗାୟକ ଆପଣ ଗାଇଦେଲେ ମୁଁ ଏହାକୁ ଶିଖିଛି ମୁଁ ବସିକି ଆଜ୍ଞା ମୁଁ ପୁଣି ଅନ୍ୟ କାହାକୁ ବୁଲିବି ଆଉ ନିଶ୍ଚୟ ସେ ତ ହବ ହିଁ ରାଧା ଅଭିମାନୀ କୃଷ୍ଣ ଭଗବାନ ସେ କେମିତି ମାନ ମାନେ ଭାଙ୍ଗିଲି ମାନ ଗୀତ ଗୋବିନ୍ଦ ଜୟଦେବ ଆଜ୍ଞା ଜୟଦେବଙ୍କ ଗୀତ ଗୋବିନ୍ଦରେ ଲେଖିଛି ଆଜ୍ଞା କହିଲେ ବଦସୀ ଯଦି କିଞ୍ଚି ଦତି ଦନ୍ତରିଛୁ କୌମୁଦି ହରତି ଦର ତିନିରମତି ଘୋରଂ ପ୍ରିୟ ଚାରୁ ଶିଳେ ମୁଞ୍ଚମୟୀ ମାନ ବନିଧାନ କି ରାଧା ପାଖରେ କୃଷ୍ଣ କହୁଛନ୍ତି ସ୍ମରଗରର ଖଣ୍ଡନ ମମ ଶିର ଶ୍ରୀମନ୍ନନ ଦେହି ପଦ ପଲ୍ଲବ ମୁଦାର ଜୟଦେବଙ୍କର ମାନେ ଗୋପାଳ କୃଷ୍ଣ ତା ଲେଖିମିଳି ଆଜ୍ଞା କେବେ ଲେଖିଲି ମୋ ଗାଁ ଲୋକ କ'ଣ ଲେଖିଥିଲେ ସାର୍ ଆଜ୍ଞା ଗୋପାଳ କୃଷ୍ଣ ପଦ୍ୟା ବୋଲି ପ୍ରାଣ ସଙ୍ଗିନୀରେ ରାସରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ କେତା ଧିନି ଦାଧିନି ଧାକ ଧିନି ଦାଧିନି ଆଠଟା ଉପରେ କହିଛନ୍ତି ସେ ଯା କର ତୁ ପଦ ପଙ୍କଜ କିଙ୍କର ରଙ୍କର ପନ ମୃଗାଙ୍କ ଲପନାରେ କିଣିଲା ଜନମୁ ତୋର ଆଜନମୁ ତଳୁ ତୋଳ ଚାରୁ ବେଣୀ ଲୋଟାନାରେ ସଙ୍ଗୀ ଗୋପାଳ କୃଷ୍ଣ
ବୌଦ୍ଧ କବି ମାନେ ଇଏ ଇଏ ସବୁ ଗୁଡ଼ିକ ମାନଭଞ୍ଜନର କଥା ଗୁଡ଼ିକ ସେତେବେଳେ କ'ଣ ମାନଭଞ୍ଜନର କଥା ଗୁଡ଼ିକ ହିଁ ଲେଖିଲେ ଏଇଟା ସବୁ ଆପଣ ସିନା ବହି ଆଣିଲେ ଏଇଟା କେଉଁ ଢଙ୍ଗରେ ବୋଲା ହେବ କେମିତି ଧରା ହେବ ପାଳି ଆପଣ ଯେଉଁ ବାପା ଯେଉଁ 12-15 ଜଣଙ୍କୁ ଠିଆ କରିଥିଲେ ଏକାଠି ଗାଇବା ପାଇଁ ସେଇମାନେ ହିଁ କ'ଣ ଆପଣଙ୍କ ସହିତ ରହିଲେ ନାଇଁ 6 ଜଣ ମାତ୍ର ଗୋଟିଏ ଗାୟକ 4ଟି ସଙ୍ଗୀତ ଜଣେ ଗାୟକ ସେମାନେ ନାଁ ମନେ ଅଛି ଯେଉଁମାନେ ଆପଣଙ୍କ ସହିତ ପିଲାବେଳେ ଥିଲେ ତାପରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପରିକ୍ଷିତ ସ୍ୱାଇଁ ସେ ତ ତତ୍କାଳୀନ ସଙ୍ଗୀତ କଥା ମୁଁ କହୁଛି ଆଜ୍ଞା ଆଉ ନୃସିଂହଚରଣ ଦାସ ଆଉ ଗଜେନ୍ଦ୍ର ମହାରଣା ଇଏ ହେଲେ 5 ମୁଁ 6 ଆଉ 17-18 ବର୍ଷ ମୋତେ ସେମାନେ କେତେ ବର୍ଷ ଧରି ଆପଣ ମିଶିକି ସେ ପ୍ରାୟ 10 ବର୍ଷ 12 ବର୍ଷ ରହିଛନ୍ତି ତାପରେ ମୋର ଯଦି ଆଖି ବଢିଗଲା ମୁଁ ସେ ଭଲ ସଙ୍ଗୀତ ଟିକେ ଖୋଜିଲି ଆପଣ ବଦଳି ଦେଲେ ମୁଁ ବଦଳିଲି କାହିଁକି ନା ମୁଁ ଭଲ ସଙ୍ଗୀତ ଭଲ ଗାୟକ ନ ନେଲେ ଆପଣଙ୍କର କ'ଣ ମୁଁ ଆସିପାରିବି ଶିଖର ପାଲାକୁ କଟକ ବୋଲେ ତାପରେ ଆପଣଙ୍କ ଯଶୁଗଡ ଜୟଦେବ ଜୟଦେବ ଯଶୁଗଡ ଏଇ ଯେଉଁ ନିମାଇଁ ଜୟ ଜଗଦେବ ଏମାନେ ସବୁ ଆମକୁ ପସନ୍ଦ କରିବେ ଆପଣଙ୍କ ଭଲ ମୁଣ୍ଡା ଭଲ ଭଲ ପାଲା ମଞ୍ଚ ପାଇଁ ଆପଣ ତାପରେ ପରିବର୍ତ୍ତନ କଲେ ଦଳ ପରିବର୍ତ୍ତନ ନହେଲେ ହାଇ ଲେବୁଲର ସଙ୍ଗୀତ ଟିକେ ନହେଲେ ଗାୟକଙ୍କୁ ସାହାଯ୍ୟ କରିପାରିବେନି ଆଜ୍ଞା ସାର୍ ଏଇ ଯେଉଁ ନନ୍ଦ ଶର୍ମାଟା ଲୋକ ଭାବୁଥିବେ ଦିଦିଟା ସରନେମ୍ କାହିଁ ଦେଇଛନ୍ତି ବୋଲି ଆଜ୍ଞା ଆମେ ହେଉଛୁ କାଶ୍ୟପ ନନ୍ଦ ଏବଂ ଶ୍ୟାମ ବେଦୀ ଆଚ୍ଛା ଭଗବାନ କହିଛନ୍ତି ଅର୍ଜୁନଙ୍କୁ ହେ ଅର୍ଜୁନ ବେଦାନାଂ ଶ୍ୟାମ ବେଦସ୍ମୀ ବେଦ ଉପରେ ଶ୍ୟାମ ବେଦ ହେଉଛି ମୁଁ ଭଗବାନ କୃଷ୍ଣ କହିଛନ୍ତି ତାପରେ କାଶ୍ୟପା ଆମର ବଶିଷ୍ଠ ମୁନି କହିଲେ କହିଲେ କାଶ୍ୟପା ନନ୍ଦ ସ୍ୱର୍ମିତି ଦାସ ସ୍ୱର୍ମିତି କୌଶିକମ୍ କାଶ୍ୟପ ନନ୍ଦ ଯେ ସେମାନେ ହେଉଛନ୍ତି ଶର୍ମା ପଦବାଚୀ ଆଜ୍ଞା ଆମେ ପୃଥିବୀ ଯେତେ ବ୍ରାହ୍ମଣ ଅଛନ୍ତି ଫୋତା କର ରଥ ମିଶ୍ର ଆଚାର୍ଯ୍ୟ ଦାସ ଇତ୍ୟାଦି ଇତ୍ୟାଦି ଏପରି ଲାଲବାହାଦୁର ଶାସ୍ତ୍ରୀ ମଧ୍ୟରେ ବ୍ରାହ୍ମଣ ସେ ଶାସ୍ତ୍ରୀ ତେଣୁ ଗୋଟିଏ ଜିନିଷ ହେଉଛି କ'ଣ ସମସ୍ତେ ବ୍ରାହ୍ମଣମାନେ ହେଉଛନ୍ତି ଶର୍ମା ସମସ୍ତ କ୍ଷତ୍ରିୟମାନେ ହେଉଛନ୍ତି ବର୍ମା ସମସ୍ତ ଶୂଦ୍ରମାନେ ହେଉଛନ୍ତି ଦାସ ସେଠୁ ସମସ୍ତ ଯେଉଁ ବୈଶ୍ୟମାନେ ହେଉଛନ୍ତି ଗୁପ୍ତ ଏସବୁ ଯେଉଁ ସିଷ୍ଟମ୍ ରହିଛି ବ୍ରହ୍ମାଙ୍କର ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗସ ତସ୍ୟ କର୍ତ୍ତାର ମତିମାନ ବିନ୍ଧ କର୍ତ୍ତାର ମଦ୍ୟମ ମୁଁ 4 ବର୍ଣ୍ଣ ସୃଷ୍ଟି କଲି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସେସବୁ କ'ଣ କରୁଛନ୍ତି ସେ କର୍ମନ୍ୟାଧିରତ ନିଜ ନିଜ କାମ ଉପରେ ସେ ଅଭିରତ ହେବା କଥା ତାଙ୍କର ଯୋଗ୍ୟତା ତେଣୁ ଶର୍ମା ଆମେ ହେଉଛୁ ଯଦି ଆପଣ ମୋତେ ବାଁ ପଛରେ ବସେଇକି କର୍ମ କରିବେ ମୋ ପୁରୀ ହେତୁ ଡାକିବ ଶଶିବାବୁ ତୁମ ସ୍ତ୍ରୀଙ୍କ ନାଁ କ'ଣ ମୁଁ କହିଲି ମୋ ସ୍ତ୍ରୀ ନାଁ ପ୍ରମିଳା ସେଠି ମନ୍ତ୍ର ପଢ଼ାଲା କ'ଣ ମନ୍ତ୍ର ପଢ଼ାଲା କାଶ୍ୟପର୍ଷ ଗୋତ୍ର ଶ୍ରୀମାନ ଶଶିଭୂଷଣ ନନ୍ଦ ସମଣା ମୟା ଅଦ୍ୟ ତସ୍ୟା ତସ୍ୟ ଭାଜ୍ୟାୟାଙ୍ଗ ଭଗବନ୍ତୁ ପ୍ରେମିଳାନାମୀ ଭାଜ୍ୟାୟାଙ୍ଗ ଉଭୟ ପତିପତ୍ର ସକଳ ପରିବାର ବର୍ଗାଣ ସ୍ୱସ୍ଥ ମନୋଭୀଷ୍ଟ ସିଦ୍ଧି ପୂର୍ବକ କାୟିକ ବାଚିକ ମାନସିକ ଆଧ୍ୟାତ୍ମିକ ଆଦି ଭୌତିକ ଦୈବିକ ସମସ୍ତ ଇଷ୍ଟାଇଷ୍ଟ କ୍ଷୟାର୍ଥେ ଯେ ତେ ନବଗ୍ରହ ଶାନ୍ତି ଶାନ୍ତି ଅର୍ଥେ ସ୍ୱସ୍ତି ଭବନ୍ତ ବିବନ୍ତୁ ଓଂ ସ୍ୱସ୍ତି ନୈଙ୍ଗ ମନ୍ତ୍ର ପଢ଼ା ବ୍ରାହ୍ମଣଙ୍କ ଆମର ହେଲା ଶର୍ମା ଆପଣ ଆଚାର୍ଯ୍ୟ ବ୍ରାହ୍ମଣ ଜଣେ ପାଖରେ ବସିଛନ୍ତି ତୁମ ନାଁ କ'ଣ ଆଜ୍ଞା ନା ମୁଁ ବାସୁଦେବ ନା ବାସୁଦେବ ଦେବ ଶର୍ମଣା ମୟା ବାସୁଦେବ ଦେବ ବାସୁଦେବ ଦେବ ଦେବ ନ ବସିଲେ ଶର୍ମା ହେଇପାରୁନି ଆଜ୍ଞା ଆଜ୍ଞା ଡାଇରେକ୍ଟ ଶର୍ମାବାଲା ଆମେ କାଶ୍ୟପା ନନ୍ଦ ସ୍ୱର୍ମିତି କାଶ୍ୟପ ନନ୍ଦ ଏଣୁକରି ଆମେ ଶର୍ମା ପଦବାଚ ଚମତ୍କାର କଥା ଟିକେ କହିଲେ ବହୁତ ଗୁଡ଼େ ମାନେ କଥା ତା ଭିତରୁ ଜାଣିବାକୁ ପାଇଲୁ ଉପେନ୍ଦ୍ର ଅଛନ୍ତି ଆମ ସହିତ ଛତିଆରୁ ନମସ୍କାର ଉପେନ୍ଦ୍ର ଭାଇ ଉପେନ୍ଦ୍ର ଭାଇଙ୍କର ଫୋନ୍ କଟିଯାଇଛି ସେ ଆପଣମାନେ ମଧ୍ୟ କଥା ହେଇପାରିବେ ତେବେ ସାର୍ ତାପରେ ଆପଣଙ୍କର ଯେଉଁ ଗ୍ରୁପ୍ ବଦଳିଲେ ଆପଣଙ୍କର ଯେତେବେଳେ ଗ୍ରୁପ୍ ବଦଳିଲେ ତାପରେ କିଏ କିଏ ସବୁ ରହିଲେ ଆପଣଙ୍କ ସହିତ ସେମାନେ ଏବେ ବି ଅଛନ୍ତି ନା ସେମାନେ ବି ବଦଳିଯାଇଛନ୍ତି ମୃତାହତ ଆଚ୍ଛା ମରିଗଲେଣି ସବୁ ବୟସ ତାଙ୍କୁ ମାନେ ମଧୁ ପ୍ରଧାନ ଫତେପୁର ଗୋଟିଏ ସଙ୍ଗୀତ ଥିଲା ସେ ଓଡ଼ିଶାର ଭଲ ସୁନାମଧନ୍ୟ ସଙ୍ଗୀତ ସେ ମରିଗଲାଣି ଆଜି 8 ବର୍ଷ ହେଲା ମୋର ଯେଉଁ କ୍ଲାସ୍ ଆପଣଙ୍କର ଯେ ବଦଳିଲେ ଯେତେବେଳେ ଆପଣ ଯେତେବେଳେ ଅଧିକ ସଙ୍ଗୀତ ଶିଖିବା ପାଇଁ ଚାହିଁଲେ ସେତେବେଳେ କୋଉ ମାନେ ବାହକ ମାନେ ଯେତେବେଳେ ଆପଣ ପରିବର୍ତ୍ତନ କଲେ ସେତେବେଳେ ମାନେ କ୍ଷେତ୍ରବାସୀ ଜେନା ଭିକାଚରଣ ସିଂହୀ ତାପରେ ଆମର କାଶୀନାଥ ପ୍ରଧାନ ଆଜ୍ଞା ତାପରେ ସବୁ ଥିଲା କି ନା ଜପକୃଷ୍ଣ ଜେନା ଆଚ୍ଛା ସେମାନେ ସବୁ ରହିଲେ ଆପଣଙ୍କ ସହିତ
ମନୋରଞ୍ଜନ ଅଛନ୍ତି ଜୁନାଗଡ଼ରୁ। ନମସ୍କାର। ନମସ୍କାର ସାର। ନମସ୍କାର ଆଜ୍ଞା। ଶଶିଭୂଷଣ ସାର୍ଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ନମସ୍କାର। ଆଜ୍ଞା ନମସ୍କାର ସାର। ଏବେ ଯୋଉ ପାଲାରେ ଯୋଉ ପ୍ରକାର କୀର୍ତ୍ତିମାନ ଆମେ ଦେଖିଥିଲୁ ଛୋଟବେଳେ, ମୋର ବି ଷୋହଳ ବୟସରେ ଷୋହଳ ପାଲା ହେଇଥିଲା, ବାପା ପାଲା କରିଥିଲେ, ବହୁତ ଲୋକ ରୋଲ ହଉଥିଲେ, କିନ୍ତୁ ଏବେ ସାର୍ ତାର ଆଉ କିଛି ପ୍ରଭାବ ଆସୁନାହିଁ କାହିଁକି? ଆଧ୍ୟାତ୍ମିକତା ଚେତନା ଆଜିକାଲିର ଯୁବପିଢ଼ି ଆଜିକାଲିର ସମାଜ ଉପରେ ତାର କିଛି ପଡ଼ୁନାହିଁ କାହିଁକି? ୟା ଭିତରେ କିଛି ତାର ମେସେଜ ସୋସାଇଟି ଦେବା ପାଇଁ ମୁଁ ଅନୁରୋଧ କରିବି ଆପଣ। ଆଜ୍ଞା ଯଦି ମୁଁ କହିବି ଟିକେ ଆପଣ ମୋତେ 10 ମିନିଟ୍ 5 ମିନିଟ୍ ସମୟ ଦିଅନ୍ତୁ। ଆମେ ପାଲା ଗାଇଲା ବେଳେ ଆମ ସମସାମୟିକ ଗାୟକ, ମୋ ସମସାମୟିକ ଲକ୍ଷ୍ମୀନ୍ଦ୍ର ରାଉତ ତରପଡ଼ା ଇନୁପୁର, ତାପରେ ମୋ ସମସାମୟିକ ପ୍ରାୟ ଦତ୍ତ ହରି ପଣ୍ଡା ଆଜ୍ଞା, ପ୍ରାୟ ତାପରେ ସେଇଠି ଗଗୁଆ ହାଇସ୍କୁଲର ପଣ୍ଡିତ ଯିଏ ଥିଲା ପରଶୁରାମ ପଣ୍ଡା, ଓ ସାର୍ ଆମର ସେମ୍ ଯଦି ନୁହେଁ 5-3 ବର୍ଷ କମ୍ ଅଛୁ ବୟସରେ, କିନ୍ତୁ ସେ ସାଂସ୍କୃତିକ ଗାୟକ ଆମ ପାଲା ହିସାବରେ ମାନେ ସମସାମୟିକ। ତାପରେ ଆମର ଯେଉଁ ପ୍ରଫେସର ଥିଲା ନିରଞ୍ଜନ ପଣ୍ଡା କଟକର ଆଜ୍ଞା, ସେ ବି ପାଲା ବହୁତ ଜାଗାରେ ଆମ ସାଙ୍ଗେ ଯାଇଛନ୍ତି। ତାପରେ ଆପଣଙ୍କର ଆମ କଟକ ଛାଇଲେ ସାର୍, ସେ ତ ଆପଣ ମାନେ ଗାଉଥିଲେ, ଯେଉଁ କଥା ମନୋରଞ୍ଜନ ବାବୁଙ୍କର ପ୍ରଶ୍ନ ରହିଲା ଆଜ୍ଞା, ଅସୁବିଧା କେଉଁଠି ରହୁଛି ସାର୍? ନାଇଁ ପାଲା ମୁଁ ସେତେବେଳେ ଯେଉଁ ବଜାରରେ ସାର୍ କହୁଛନ୍ତି ଯେ ସେତେବେଳେ ପାଲାରେ ଲୋକ ହଉଥିଲେ, ଦର୍ଶକ ହଉଥିଲେ, ଅଧିକା ଲୋକ ଜାଗା ମିଳୁଥିଲା। ଏବେ ଲୋକ 50 ବସିଲା ବେଳକୁ ପାଲା ଘଣ୍ଟାଏ ଅଧଘଣ୍ଟାଏ ଭିତରେ 5 ଲୋକ ଅଛନ୍ତି, 45 ଲୋକ ଗଲେଣି ଆଜ୍ଞା। ପାଲା ଆଉ ପାଲା ହେଇ ଆଜ୍ଞା ନାହିଁ, ଅସୁବିଧା ପାଲା ହେଇଗଲା ପୁରା ଖେଚଳି। ସେଇଭଳିଆ ଯେମିତି କହୁଥିଲେ ଏବେ କ'ଣ ସେଇଭଳିଆ କହୁନା? ନାଇଁ ଆଜ୍ଞା, ପ୍ରବର୍ତ୍ତନ ଭଳିଆ ପାଲା ହେଉଛି। ଏଇ ଗାୟକମାନେ ମଧ୍ୟ ଯୁଗ ପର୍ଯ୍ୟନ୍ତ ହିସାବରେ ଭାବୁଛନ୍ତି କ'ଣ, ଅଭିରାମ ପରଭଂଶଙ୍କର ଏ ପଦବୀ ଆମେ ବୋଇଲା କୋଇଲି ଗୀତ, ଇଏ କାହାର ନା ଇଏ ଭଗବତ ଗୀତା, ଇଏ କାହାର ନା ଇଏ ହେଉଛନ୍ତି ଆମର ମାୟା ବାବାଙ୍କ ପଦ, ଇଏ କ'ଣ ସବୁ ସେପଟେ ନଥିଲେ ଆମେ ପାଲା କଲାବେଳେ? ଏମାନେ ସବୁ ଥିଲେ, କିନ୍ତୁ ପାଲାର ଆଧାର କିଏ ଥିଲା? ଛାନ୍ଦ କାଦ୍ୟ ନାଟକ ଚୌପଦୀ ଚମ୍ପୁ ଏବଂ ରାଗ ରାଗେଇ। ସାର୍ ଏବେ ତ ବର୍ତ୍ତମାନ ଦେଖୁଛୁ ଆଲବମ୍ ଗୀତ ବସିକି ନାଚ ଗୀତ କରୁଛନ୍ତି ସେଇ ଆଜ୍ଞା କରିବା ଦ୍ୱାରା ଆପଣ ସୁତି ପ୍ରିୟ ଲୋକ, ଆପଣ ଗଲେ ରସିକ ହିସାବରେ ତା ନ୍ୟାୟ ଶୁଣିବେ, ଜଣେ କଳାକାର ପାଲା ଗାଉଛନ୍ତି ପୌରାଣିକ ଜିନିଷକୁ ଶୁଣିଲା, ତେଣୁ ସେ ଏଇ ରସ ବିଷୟ ଆପଣ କିଛି ପାଇଲେନି। 10-15 ମିନିଟ୍ ଆସୁନି ଯିବା ଆସୁନି ଗାଇଲା କି ପାଲା କରୁଛି ସେ, ମୁଁ ଭଲ ଲାଗୁନି ଚାଲ ଯିବା ଚାଲ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି କ'ଣ, ରାମଚନ୍ଦ୍ର ସୀତା ଚୋରି ହେଇଗଲା ଏଇଟା ଦୁନିଆ ଲୋକ ଜାଣିଛନ୍ତି ଆଜ୍ଞା। ସୀତାଙ୍କ ଚୋରି ପରେ ରାମ କାନ୍ତା ବିଚ୍ଛେଦରେ ଲକ୍ଷ୍ମଣ ସହିତ ଖୋଜିଲେ, ଋଷ୍ୟମୁଖରେ ଯାଇକି ସୁଗ୍ରୀବକୁ ଭେଟିଲେ, ସୁଗ୍ରୀବ ହନୁମାନଙ୍କୁ ପଠେଇଲା କଲା ସେ କିଏ ଯଦି ବାରି ଦୂତ ହେଇଥିବ ମୋତେ ମାଗିଲେ, ହନୁମାନ ବ୍ରାହ୍ମଣ ଉପରେ ଯାଇକି ପହଞ୍ଚିକିରି ଏଇଟା କଥା ମୁଁ ଆଜ୍ଞା କହିଦେଉଛି, ସେ ଯାଇକି ରାମଙ୍କ ପରିଚୟ ନେଲା ଏବଂ ରାମ ମର୍ଯ୍ୟାଦା ପୁରୁଷ ବୋଲି ଜାଣିଲା, ତାଙ୍କ ସ୍ତ୍ରୀ ଅପହୃତା ବୋଲି ସେ ମଧ୍ୟ ଶୁଣିଲା, ଯାଇକିରି ସୁଗ୍ରୀବଙ୍କୁ କହିଲା କହିଲା ଆଜ୍ଞା ସେ ଦଶରଥ ମହାରାଜାଙ୍କ ପୁଅ ପରମ ବ୍ରହ୍ମ ରାମଚନ୍ଦ୍ର ସେ ଅବତାର ପୁରୁଷ, ତେଣୁ ସେ କାନ୍ତା ବିଚ୍ଛେଦରେ ଏ ଖୋଜି ଖୋଜିକା ଯାଉଛନ୍ତି। ସୁଗ୍ରୀବ ସେଠୁ ଓହ୍ଲେଇ ଆସିଲା, ସେଠୁ ଉଭୟ ମିଶିଗଲେ। ଆଚ୍ଛା ଯଦି ମିଶିଗଲେ ଭଞ୍ଜ ଲେଖିଛନ୍ତି କ'ଣ, କ'ଣ ଲେଖିଲେ? ତୁମ ସ୍ତ୍ରୀଙ୍କର ଯାହା ଦଶା, ତୁମ ସ୍ତ୍ରୀଙ୍କି ଯେମିତି ଚୋରି କରି ରାବଣ ନେଉ କି ଇଏ ନେଉ, ମୋ ସ୍ତ୍ରୀକି ସେମିତି ବାଇ ଯାଇଛି, ତୁମେ ସୂର୍ଯ୍ୟ ବଂଶୀ, ମୁଁ ସୂର୍ଯ୍ୟଙ୍କ ପୁଅ, ତେଣୁ ବେନି ଜନେ ପଡ଼ିଛି ଏକଦଶା ଆଜ୍ଞା ବୋଲେ ସୁଗ୍ରୀବେ ରାମ କେଶ ଭାଷା, ବେନି ଜନେ ପଡ଼ିଛି ଏକଦଶା। ରାମ କରି କରି କିଛି ଦଶା ନାହିଁ, ତୁମ ଶତ୍ରୁ ଯେ ଭାଇ ବିନ୍ଧି ପକାଇବି ଭାଇ ବାଣକେ, ବୋଲି ରଘୁବୀର ହୋଇ ଉଚ୍ଛୁକେ। ନା ତ ଆପଣ ଶୁଣିଲେ ଆଜ୍ଞା, ଆପଣ ଉଠିକି ଯିବେ କେମିତି? ନିଶ୍ଚୟ। ତେବେ ସାର୍ ଯେତେବେଳେ ଆପଣ ମାନେ ଦଳ ବଦଳିଲେ ପ୍ରଥମେ କେଉଁଠିକି ଯାଇଥିଲେ କରିବା ପାଇଁ? କେଉଁଠି କାର୍ଯ୍ୟକ୍ରମ ହେଇଥିଲା? ପାଲା, ପାଲା ସୁନ୍ଦରପଦା, ଭୁବନେଶ୍ୱର ସୁନ୍ଦରପଦା, ଯାହାର ଅନ୍ୟ ନାମ ହେଉଛି କପିଳ ପ୍ରସାଦ ଆଜ୍ଞା। ମାନେ ସେତେବେଳେ ପାରାଦୀପରୁ ହିଁ ଆସୁଥିଲେ ଆଜ୍ଞା ଗାଁରୁ? ଆଜ୍ଞା ଇଏ ତ ଭୁବନେଶ୍ୱର ତ ଆମ ରାଜଧାନୀ ନା ଆଜ୍ଞା, ସାରା ଓଡ଼ିଶାର ଯେଉଁ ରାଜ୍ୟ ଥିଲା 13 ରାଜ୍ୟ, 13ରୁ ମୁଁ ପାଲା ଗାଇଛି ପ୍ରାୟ 7 ରାଜ୍ୟରେ। ଆପଣଙ୍କର ମୟୂରଭଞ୍ଜ, ଢେଙ୍କାନାଳ, ତାପରେ ଆପଣଙ୍କର ସେପଟ ସେଇ ସାଇଡ଼ ଯାଜପୁର, ତାପରେ ଏପଟେ ପୁରୀ,
ତାପରେ ଏପଟରେ ହେଉଛନ୍ତି ମାନେ ଚିଲିକା ସାର୍ ପାରାଦୀପରୁ ଆସି ଆମ ପାଖରେ ପହଞ୍ଚିଛନ୍ତି ଏ ବୟସରେ ସେ ଏନର୍ଜି ସାର୍ ରମେଶ ଚନ୍ଦ୍ର ସାହୁ ଲେଖୁଛନ୍ତି ଆପଣଙ୍କ ପାଇଁ ସାର୍ଙ୍କୁ ନମସ୍କାର ଜୟ ଜଗନ୍ନାଥ ସାର୍ ଯଦି ଗୋପାଳକୃଷ୍ଣଙ୍କର କିଛି ଗୀତ ମନେ ଥାଏ ତାହେଲେ ଟିକେ ଗାଇକି ଶୁଣିବେ କି ଏହା ତାଙ୍କ ଅନୁରୋଧ ରହିଛି ଏବଂ ଆପଣମାନଙ୍କର ଯଦି ଟେଲିଫୋନ୍ ଲାଗିପାରୁନାହିଁ ତାହେଲେ ଆପଣମାନେ ମଧ୍ୟ ଆମ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମେସେଜେସ୍ ମଧ୍ୟ କରିପାରିବେ ଏବଂ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ ବହୁତ ଦିନ ହଜି ଯାଇଥିଲେ କୁଆଡ଼େ ସୁରେନ୍ଦ୍ର ଭାଇ ନମସ୍କାର ନାଇଁ ନାଇଁ କେବେ ଅଛି ଆଉ ଆପଣଙ୍କ ଚ୍ୟାନେଲ ବିଶ୍ରାମ ଦେଇଥିଲା ସେଇଦିନ କି ଆମେ ରହିଯାଇଛୁ ଆଚ୍ଛା ପ୍ରୋଗ୍ରାମ ଶୁଣୁଛୁ ଆଜ୍ଞା ଶୁଣୁଛନ୍ତି ଦେଖୁନାହାନ୍ତି ଶୁଣୁଛୁ ଦେଖୁଛୁ ସବୁ ଇଏ କରୁଛୁ ଆଜ୍ଞା କୁହନ୍ତୁ କଣ ପ୍ରଶ୍ନ ସାର୍ଙ୍କ ପାଇଁ ସାର୍ ପ୍ରଣାମ ଆଜ୍ଞା ନମସ୍କାର ନମସ୍କାର ସାର୍ ଆପଣଙ୍କର ଗୁଡି କେପି କହୁଥିଲେ ଅଣାଅଶୀ ବର୍ଷ ବୋଧେ ଅଣସ୍ତରୀ ବର୍ଷ ଅଣାଅଶୀ ପାଲା ଯୋଉ କହିଲେ ଆପଣ ଦୁଃଖିତ ହେଲେ ଯେ ପଚାଶରୁ ପାଞ୍ଚ ଜଣ ରହୁଛନ୍ତି ପାଲା କିନ୍ତୁ ସେଇ ହେଉଛି ମାଳିକା ବଚନର ପରିଚୟ ଦେଉଛନ୍ତି ସେଇମାନେ ହେଉଛନ୍ତି ଦେଶ ରକ୍ଷକ କାହିଁକିନା ଭକ୍ତି ଭାବନା ଅଛି ଡ୍ୟାନ୍ସକୁ ନ ଯାଇ ଇଏ ଅଛି ସେଇଥିରେ ବି ସମ୍ମାନ ପାଞ୍ଚ ଜଣ ବସିଥିବେ ଆପଣଙ୍କୁ ବଢିଆ ପାଲା ଗାଉଥିବେ ଆପଣ ପ୍ରଶ୍ନ କ'ଣ ସୁରେନ୍ଦ୍ର ଭାଇ ହଁ ସାର୍ଙ୍କୁ ମୋର ପ୍ରଶ୍ନ ଏବେକାର ପାଲା ଭିତରେ ଆପଣଙ୍କ ପାଲା ଭିତରେ ପାର୍ଥକ୍ୟ କ'ଣ ଆମେ ତ ଉପଲବ୍ଧ ଆପଣଙ୍କ ମୁହଁକୁ ସେଇ ବିଷୟରେ ତ ସାର୍ କହୁଥିଲେ କିଛି ସମୟ ପୂର୍ବରୁ ସାର୍ କହୁଥିଲେ ସେଇ ବିଷୟରେ ସେ ସମାନ ପ୍ରଶ୍ନ ହିଁ ରହିଲା ଭଳି ଲାଗୁଛି ତଥାପି ଆପଣ କ'ଣ ମତ ରଖିବେ ନାଇଁ ଆଜ୍ଞା ଦେଖନ୍ତୁ ଏବେ ଯୁବପଯୋଗୀ ହିସାବରେ ଆପଣ କହିପାରନ୍ତି କିନ୍ତୁ ବର୍ତ୍ତମାନ ପାଇଁ ପାଲା ଯେଉଁ ସଂସ୍କୃତି ପାଲାର ଅର୍ଥ କ'ଣ ପାଲା ଅର୍ଥ ଯଦି ଆପଣଙ୍କ ଗ୍ରାମାଞ୍ଚଳରେ କୌଣସି ସ୍ତ୍ରୀ ଲୋକ ଦୁଇ ଜଣ କରିଛନ୍ତି ସେଠି ଆଉ ଲୋକ ଦର୍ଶକମାନେ କହୁଛନ୍ତି ଆଉ ପାଲା ଲଗେଇଛନ୍ତି ସେଠି ଆଉ ତା'ମାନେ ସିଏ ଖୋଲିଲା ତା କଥା ଇତିହାସ ତା ଗୋଇ ଗୁଡ଼ାକ ଇଏ ଖୋଲିଲା ୟା ଗୋଇ ଗୁଡ଼ାକ ତେଣୁ ପାଲା ଯେଉଁ ଜିନିଷ ଆମେ ଦଣ୍ଡି ପାଲାକୁ କହିବା ନି ପାଲା କିମ୍ବା କଣ୍ଟାକୁ କହିବା ନି ପାଲା ଆମେ କହିବା ପାଲା ଅର୍ଥ ପୌରାଣିକ ମତେ ପୁରାଣର ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ିକ ସବୁ ରୂପ ଲୁଚି ଯାଇଛି ସେଗୁଡ଼ିକ ଆମେ ପ୍ରକାଶ କରିବା ପାଇଁ ଗାୟକମାନଙ୍କ ମୁଖରୁ ଶୁଣିବା କଥା ଆଜ୍ଞା ବର୍ତ୍ତମାନ ଯୁବପିଢ଼ି ପାଲା ଗାୟକମାନଙ୍କର ପାଲା ଦେଖନ୍ତି ଆପଣ ଆଜ୍ଞା ମୁଁ ଦେଖୁନି ଜମା କାହିଁକି ମୁଁ ସତ୍ୟ ଅପ୍ରିୟ କଥା କହିକି ଦେବଶ୍ରୀ ଓହିଲା ଅପ୍ରିୟ ହେଇଛି ଯେ ବରଂ କିନ୍ତୁ ମୁଁ ତାଙ୍କୁ ମୋତେ ଭଲ ଲାଗୁନି ସେମାନେ ଏକବାର ନର୍ତ୍ତକୀ ଯେମିତି କହନ୍ତି ନାଟ ଭଳିଆ ଗୋଟେ ପ୍ରକାର ସୁଆଙ୍ଗ କରୁଛନ୍ତି ଏବଂ ତା ସାଙ୍ଗରେ ପୁଣି କେବଳ ପ୍ରବର୍ତ୍ତନ ଭଳିଆ ପଦେ କହିଲେ କିନ୍ତୁ ସାର୍ ଆପଣ ବୟୋଜ୍ୟେଷ୍ଠ ମାନେ ଯଦି ସେଟାକୁ ଦେଖିକି ନ ସୁଧାରିବେ ତାହେଲେ ତ ପାଲାର ଏମିତି ହବ ନୀତି ହବ ଆଜ୍ଞା ମୁଁ ଶପଥ ବାବୁଙ୍କୁ କହିଲି ମୁଁ ଶପଥ ବାବୁ ତୁମେ ହେଉଛ ଶପଥ ମହାପାତ୍ର ତୁମ ବାପାଙ୍କ ନାଁ ଶଶିଭୂଷଣ ମହାପାତ୍ର କିନ୍ତୁ ମୁଁ ଯାହା ବାପା ତୁମର ଲେଖକ ମୁଁ ଜଣେ ଗାୟକ କିନ୍ତୁ ଇଏ ଏମାନଙ୍କୁ ତୁମେ ପ୍ରଶ୍ରୟ ଦେଉଛ କାହିଁକି ଇଏ ସୁଯୋଗ ତାଙ୍କୁ ଦିଆଯାଉଛି କାହିଁକି ଜଣେ ସ୍ତ୍ରୀ ଲୋକ କାନ୍ତା ବିଚ୍ଛେଦରେ ବା ସ୍ୱାମୀ ବିଚ୍ଛେଦରେ ସେ ମାନେ ମିଳମାନ ଧୈର୍ଯ୍ୟ ହରା ତା ପ୍ରାକ୍ଟିକାଲ ପ୍ରମାଣଟା କ'ଣ ଜଣେ ଯୁବକ ଲୋକ ଜଣେ ଯୁବତୀ ତା ସ୍ତ୍ରୀ ପାଖରୁ ବିଚ୍ଛେଦ ହେଇଛି ଏଇଟା ଆମର ଯେଉଁ କାବ୍ୟ ଲେଖିଛନ୍ତି କବି ମହାକବି କାଳିଦାସ ଆଜ୍ଞା ଯେ ଯେତେବେଳେ କୁବେରଙ୍କଠୁ ଅଭିଶାପ ପାଇଲା ମେଘ ମେଘ ତା ନୂଆ ପତ୍ନୀଙ୍କ ସହିତ ସେ ପ୍ରେମରେ ଉଦ୍ଭାସିତ ହେଲାବେଳେ ତାକୁ ଦେଖି ପକେଇଲେ ଇନ୍ଦ୍ର କହିଲେ ଏ ତୁ କ'ଣ ଆସିକି ତୋ ସ୍ତ୍ରୀ ସହିତ ପ୍ରେମରେ ଲାଗିବୁ ତୁ ଅଭିଶାପ ପାଇଯା କାନ୍ତା ବିଷୟ ହେଇଯାଉ ସେଠି ଲେଖିଛନ୍ତି କ'ଣ କାଳିଦାସ କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାର ପ୍ରମତ୍ତ ସାପେ ନାସ୍ତଂ ଗମିତ ମହିମା ବର୍ଷେ ଭୋଗ୍ୟେ ରଣତୁ ଯକ୍ଷ ଚକ୍ରେ ଜନକ ତନୟା ସିନ୍ଧୁ ଥାରା ବତିଶୁ ରାମଗିରିଜା ସମୀଶୁ ରାମଗିରି ଆଶ୍ରମ ପରେ ମେଘ ଆସିକିରି କୁବେରଙ୍କ ଅଭିଶାପ ରହିଗଲା ନୂଆ ମେଘକୁ ଦେଖିକି ଆଶା ଧସ୍ୟ ତଥ ମଞ୍ଜି ବସେ ମେଘମା ଶୀତ ସାନୁ କାବ୍ୟ ନାଁ ହେଉଛି ମେଘଦୂତ ଆଜ୍ଞା କାନ୍ତା ବିଚ୍ଛେଦରେ ମେଘକୁ ଦୂତ କରି ଇଏ ଯେଉଁ ଯକ୍ଷରାଜ କୁବେରଙ୍କଠୁ ଅଭିଶାପ ପାଇକି ଯେଉଁ ଆସିଛି ଇଏ ଲେଖୁକିରି ପଠାଉଛି ଆଶା ହସ୍ୟ ପ୍ରଥମ ଦିବସେ ମେଘମା ଶୀତ ସାନୁ ବପକ୍ରିୟା ପର୍ଯ୍ୟନ୍ତ ଗଜପକ୍ଷ ଦର୍ଶ ହାରାଙ୍ଗ ତାରାଙ୍ଗ ତଳ ଗୋଟି କେମିତି ହେଇଛି ତୁମେ ଯଦି କାବ୍ୟକୁ ଦେଖିବନି ତା ଛୁଙ୍କକୁ ତୁମେ ଶୁଙ୍ଘିବନି ଏଣ୍ଟାଣିକି କ'ଣ କରୁଛ କିପାଲା କ'ଣ ଶୁଣିବ କିଏ ମୁଁ ଆପଣଙ୍କୁ ଏଥି ପୂର୍ବରୁ କହୁଥିଲି ରାମ କାନ୍ତା ବିଚ୍ଛେଦରେ ହନୁଙ୍କୁ ସାଙ୍ଗ କରି ପଠେଇଦେଲେ କରି ତୁ ଗଲୁ ବାପା ଦୂତ ହେଇକିରି ଆଜ୍ଞା
ହନୁମାନ ଲଙ୍କାକୁ ଗଲା, ସେ କାବ୍ୟ ଦେଖାଇଛି କ'ଣ ଛୁଆ ହେବ ଆଲମାରି ଆଜ୍ଞା, ସେ କାବ୍ୟ ଦେଖାଯାଇଛି ନିଆଳତା ପାଇଁ ତୁମେ ତାକୁ ଫିଜ୍ କରିବ। ରାମ କାନ୍ତା ବିଚ୍ଛେଦରେ ସୁଗ୍ରୀବ ଦ୍ୱାରା ହନୁମାନଙ୍କୁ ଜମେଇବାକୁ ଅଙ୍ଗଦ ନରଜୀଙ୍କୁ ପଠାଇଦେଲେ କେଉଁଠି ଲଙ୍କାକୁ, ଏମାନେ ସାଗର କେହି ଜିଇଁପାରିଲେନି, ଲଙ୍କାକୁ ହନୁମାନ ଗଲା ଏକାକି ସତରଶହ ଯୋଜନ ଅନ୍ତ ଦେଖିଲା କ'ଣ। ସେ ସୁଗ୍ରୀବ କହିଛନ୍ତି ଗୋଟିଏ ମାସ ପୂର୍ବରୁ ମା ଜାନକୀଙ୍କର ସନ୍ଦେଶ ଆଣି ମୋତେ ଦେବ, ଯିଏ ନ ଦେବ ସେ ଦଣ୍ଡେ ଦଣ୍ଡିତ ହେବ। କିନ୍ତୁ ଦୂର ଫେରି ଆସିଲେ, ହନୁମାନ ଫେରିଲା ନାହିଁ। ଏଇଠି ଅବସ୍ଥା କ'ଣ ହେଇଛି, ପ୍ରାକ୍ଟିକାଲ କ'ଣ ହେଇଛି, ପଚାରିଛନ୍ତି ରାମ ହନୁମାନଙ୍କୁ, ମା ସମେକଂ ଗତୋ ଲଙ୍କା ହନୁମାନ ନିବର୍ତ୍ତତେ ଚିରଂ ଦୁଃଖେଷୁ କଲ୍ୟାଣ ଯଦି ବଦ୍ଧୋ ନତି ସ୍ଥତି। ରାମ ମର୍ଯ୍ୟାଦାବନ୍ତ ପୁରୁଷ ସ୍ୱୟଂ ଭଗବାନ, ସେ ପଚାରିଛନ୍ତି ମା ସମେକଂ ଗତ, ଗୋଟିଏ ମାସ ଗଲାଣି ହନୁ ନ ନିବର୍ତ୍ତତେ, ହନୁ ଫେରୁନି କାହିଁକି। ହେ ସୁଗ୍ରୀବ ହନୁମତ କଥମ ହୋ ବାର୍ତ୍ତା ପିନା ସାଧ୍ୟତେ, ଏ ବହି ଲେଖାଇ ଛୁଆ ବାହାରି ସେ ବହିଗୁଡ଼ିକୁ ପଢ଼ିବା ଦରକାର ମଧ୍ୟ, ସେଗୁଡ଼ିକୁ ପଢ଼ିବ ତା ନିର୍ଯାସକୁ ଆଣିବ ଏବଂ ଆମ ଦର୍ଶକ ସମାଜଙ୍କୁ ତୁମେ ତାକୁ କଥା ଆକାରରେ କହିଲେ ଦର୍ଶକ କହିଲେ ହଁ ହନୁ ଯାଇକି ଫେରିନି କ'ଣଟା ହେଲା ଶୁଣିବାର ହେବେ, କାହିଁକି ବ୍ୟସ୍ତ ହେଉଛୁ ଆଜ୍ଞା। ପଚାରିଛନ୍ତି ପୁଣି ଆମ ସୁଗ୍ରୀବକୁ କ'ଣ କହିଲେ, ମୈତ୍ର କାହିଁକି ହନୁ ନ ଫେରିଲା, ଇଏ କ'ଣ ଜାଣି, ଆଜିକାଲି ଆଜ୍ଞା କି ବିଜ୍ଞାନ ବାହାରିଲା କ'ଣ, ସେତେବେଳେ ଥିଲା ମହାବିଜ୍ଞାନ, ତା ନାଁ ହେଉଛି କ'ଣ, ଭୌଗୋଳିକ ତତ୍ତ୍ୱ। ସୁଗ୍ରୀବ ଚାହିଁଦେଲା ହାତକୁ, କହିଲା ମୁଣ୍ଡକୁ କୁଡ଼ିଏ ଦୋଷ କଲା ଭଳିଆ, କହିଲା ମୈତ୍ର ଅଷ୍ଟେଷ୍ମାକମ ମଧୁମନ ମିହମ ଫା ଭୁଜା ମେକ ଭୋଗ୍ୟ, ତାକୁ ଦେଖାଗଲା ଫଟୋ କି କାମଲା ବାହାର କରୁଛନ୍ତି ଆଜ୍ଞା, ଅଷ୍ଟେଷ୍ମାକମ ମଧୁମନ ମିହମ ଫା ଭୁଜା ମେକ ଭୋଗ୍ୟ, ତାର ଅର୍ଥ ଏଇ ଯେଉଁ ମଧୁବନ ବୋଲି ଯେଉଁ ବନକୁ ସ୍ଥାପନ କରିଛି ରାବଣ କୁବେରଙ୍କ ଦ୍ୱାରା, ସେ ଯେଉଁ ମଧୁବନରେ ନାନାବିଧ ପୁଷ୍ପ ନାନାବିଧ ବୃକ୍ଷ ନାନାବିଧ ଫଳ ଫଳିତ ଅଛି। ଆଚ୍ଛା, ଆମେ ହେଉଛୁ କ'ଣ, ଆମେ ହେଉଛୁ ଶାଖା ମୃଗ ମାଙ୍କଡ, ଆମେ ଫଳମୂଳ ଖାଇବାକୁ ଭଲ ପାଉ। ଅଷ୍ଟେଷ୍ମାକମ ମଧୁମନ ମିହମ ଫୁଆ ଭୁଜା ମେକ ଭୋଗ୍ୟ, ଇଏ ଫୁଆ କହିଲେ ମେଦିନୀ ମଣ୍ଡଳ, ଏଥିରେ ମାଙ୍କଡ଼ ଖାଇବା ଖାଦ୍ୟ ରାବଣ ରଖିଛି। ଭୁଙ୍କୁତା ଭୁଙ୍କୁତେ ପବନ ପବନ ସେ ସବୁ ଲବ୍ଧ କାର୍ଯ୍ୟ, ହନୁମାନ ଖାଉଛି ମୋତେ ଦେଖାଯାଉଛି, ଫୋପାଇ ଦେଉଛି ବୃକ୍ଷକୁ ଟାଣି ଆଣି ଭାଙ୍ଗି ଦେଉଛି, ମୋର ମୋର ଭାଙ୍ଗିଗଲା। ସେ ପ୍ରାକ୍ଟିକାଲକୁ ତୁମେ ଶିଖୁନା କାହିଁକି, ସେ ତ ବହି ରହିବ ଆଜ୍ଞା। କିନ୍ତୁ ସାର୍ ଆଜିକାଲି ବି କିଛି କହୁଛନ୍ତି ଆଜ୍ଞା, ସତ୍ୟମ ତତ୍ୟା ଗତ ଇତି ତୟ ଇତି ମାଳା ପ୍ରଭାଜ ତତ୍ୟା ୟା ତ ସ୍ମିତ କିରି କିରିବ ନିତ ହସୋ ହନୁମାନ। ହନୁମାନ ଲଙ୍କା ଝିଗିରି କରି ସୀତାଙ୍କ ଠୁ ସଙ୍କେତ ଆଣି ସେ ଆମ ଦକ୍ଷିଣାଭିମୁଖୀ ଉତ୍ତରାଭିମୁଖୀ ହେଲାଣି, ଦକ୍ଷିଣରୁ ଉପରକୁ ଆସିବ ନା କେମିତି ଆସିବ, ଚାଲିଛି ଶ୍ଳୋକ ବା କ'ଣ ଚାଲିଛି କେମିତି ଆସିବ, ନା ଅସୌ ମରୁ ଚୁମ୍ବିତ ଚାରୁ କେ ସରମ। ହନୁମାନ ଜିଗିରି କରିଛି ବି ରାଜ୍ୟ ଲଙ୍କାକୁ, ତା ଲାଙ୍ଗୁଡ଼ିକୁ ବୁଲେଇ ଦେଇଛି ଆଗକୁ ଆଜ୍ଞା, ଇଏ ହେଉଛି ଏଇ ଜୟ ପତାକା। ଆଚ୍ଛା, ହନୁମାନର ଇଏ ଲାଙ୍ଗୁଡ଼ ବୁଲୁନି ଯେ ଜୟ କରିଛି ଲଙ୍କାକୁ ତା ପ୍ରତୀକ। ଆଚ୍ଛା, ଅସୌ ମରୁ ଚୁମ୍ବିତ ଚାରୁ କେ ସରମ ପ୍ରସନ୍ନ ତାରା ଦୀପମଣ୍ଡଳା ଗ୍ରହୀ, ତାରା ଯେମିତି ଚନ୍ଦ୍ର ସୁହା ଥାଏ, ଇଏ ଯେଉଁ ଭାଲୁମାଙ୍କର ସୈନ୍ୟ ସବୁ ଆମର, ତା ଉପରେ ହନୁମାନ ଆସୁଛି ଆଜ୍ଞା, ଦେଖନ୍ତୁ ଚନ୍ଦ୍ରମା ଭଳିଆ ଉପେକ୍ଷା ଅଳଙ୍କାର। ଅଳଙ୍କାର କ'ଣ ଶିଖିବନି, ଅଳଙ୍କାର ସ୍ତ୍ରୀ ଲୋକମାନେ ଯାଉଛନ୍ତି, ତୁମେ ଅଳଙ୍କାର କ'ଣ ଜାଣିନା, ଉପେକ୍ଷିତ ବାନ ତା ମାନେ ହନୁ କ'ଣ, ହନୁ କ'ଣ ନାମର ବୁଲେଇଛି କ'ଣ ପତାକା ନାହିଁ, ଉପେକ୍ଷା କରାଯାଉଛି ଭବେ ସମ୍ଭାବନା ଅପେକ୍ଷା ଆଜ୍ଞା, ଯାହାକୁ ସମ୍ଭବ କରାଯାଇଥାଏ ତା ନାଁ ହେଉଛି ଉପେକ୍ଷା ଅଳଙ୍କାର। ଭ୍ରାନ୍ତିମାନ ଉପମା ଇଏ ଶୋଭାବକ୍ତି ଏକାବଳୀ ଅଳଙ୍କାର ସବୁ ଶିଖୁନା, ଅଳଙ୍କାର ତା ବାଟରେ ଥାଉ। ଆମେ ପାଲା କରୁଥିଲୁ ଓ ଆମ ଅଭିରାମ ଠାକୁର ଏମିତି କହିଛନ୍ତି, ସେ ମୁଁ କହିଲା ଭଳିଆ ଦତ୍ତ ପୁରୁଣାକୁ, ମୁଁ କହିଲି ଗୌରୀ ରେ ଗୌରୀ ହେ ଗୌରୀ, ଏ ପାଲା ହେଉଛି ଛତା ମରି କିନ୍ତୁ ପାଲା କରି ଗୌରୀ ରେ, ଇଏ କ'ଣ ପାଲା ନା ହେଲା ପାଲା ସି ଦତ୍ତ ଫଣ୍ଡା। ତେଣୁ ମୋ କହିବା କଥା ହେଉଛି କ'ଣ, ଗାୟକ ଗାୟକଙ୍କୁ ସମାଲୋଚନା କରୁଥିଲା ଆମେ, ଦତ୍ତ ପଣ୍ଡା କ'ଣ ଲକ୍ଷ୍ମୀ ରାଉତ କ'ଣ ଯିଏ ହେଉନା କାହିଁକି ଆଜ୍ଞା, ସମାଲୋଚନା କରୁଥିଲା ଏବଂ ତା ଫଳ ମଧ୍ୟ ସେ ପାଇଛି। ଡେଫିନେଟଲି ସେ ଫଳ ମଧ୍ୟ ପାଇଛନ୍ତି ବୋଲି ଦେଖନ୍ତୁ, ଏଇ ଗୁରୁଜନ ମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ସମୟ ଭିତରେ ସେ କେତେ କ'ଣ କହିଦେଉଛନ୍ତି, ଆମକୁ ଏତେ ସମୟ ମିଳିଲେ ବି ଆମେ ଲୋକମାନଙ୍କୁ ରଖିପାରୁନେ, ତାହେଲେ ଆମେ ପାଲା କରିବାର ସେଇ ଯେଉଁ ପରିଶ୍ରମର କିଛି ଲାଭ ହିଁ ନାହିଁ। କେବଳ ପାଲା ଯେ ପଇସା ପାଇଁ କରାଯିବ ସେ କଥା ନୁହେଁ, ପାଲା
ଜ୍ଞାନର ବିକାଶ ପାଇଁ ମଧ୍ୟ କରିବା ଦରକାର। ବିରଜା ଅଛନ୍ତି ବଲାଙ୍ଗୀରରୁ। ନମସ୍କାର ସାର। ନମସ୍କାର ଜୁହାର। ନମସ୍କାର ସାରଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ସୀତା ବିବାହରେ ଅଯୋଧ୍ୟାକୁ କାହିଁକି ନିମନ୍ତ୍ରଣ ଦିଆଯାଇନଥିଲା? ନାଇଁ ମୋ ମତରେ ଦିଆଯାଇଥିଲା ବୋଧେ ବିନା ଅଯୋଧ୍ୟାରେ, ନହେଲେ ବର କେମିତି ଆସିବେ? ପାଲାରେ କ'ଣ ଅଛି, ତାର ତଥ୍ୟ କ'ଣ ଅଛି ଓକେ ନିଶ୍ଚୟ ଜାଣିବା। ଥ୍ୟାଙ୍କ ୟୁ ଫୋନ କଲେ ବହୁତ ଦିନ ପରେ। ଏବଂ ଆମ ସହିତ ଉପେନ୍ଦ୍ର ଅଛନ୍ତି। ନମସ୍କାର। ନମସ୍କାର କେପି ବାବୁ, ଗୁଡ଼ି ମ୍ୟାଡମ, ଆଜ୍ଞା, ପଣ୍ଡିତ ପାଲା ଗାୟକ ଶଶିଭୂଷଣ ନନ୍ଦ ଶର୍ମାଙ୍କୁ ମୋର ପ୍ରଣାମ। ମୁଁ ମହାଭାଗ ପାଲା ଦେଖିଥିଲି କଣ୍ଡ୍ରେଇର ବାଦି ପାଲାରେ। ନନ୍ଦ ଶର୍ମାଙ୍କ ଭଳି ପଣ୍ଡିତ ନିରଞ୍ଜନ ଶତପଥୀ, ବ୍ରହ୍ମାନନ୍ଦ ଦୀକ୍ଷିତ, ପ୍ରେମା ବର୍ଦ୍ଧନ, ଏସବୁ ଭଲ ଭଲ। ମୁଁ ଆଜ୍ଞା ବହୁତ ସାଇକେଲ ନେଇକିରି ହାଇସ୍କୁଲ କ୍ୟାରିୟର ଯାଇଛି ପାଲା ଦେଖିବା ପାଇଁ, ଭଲ ଲାଗେ। ପାଲା ହଉଛି ଏଇଆ ଯେ ନନ୍ଦ ଶର୍ମା ଟିକେ ଧ୍ୟାନ ଦେବେ ସାର, ଆପଣ ଗୁଡ଼ିଏ କଥା କହୁଥିଲେ କେପି ବାବୁଙ୍କ ଆଗରେ, ବହୁତ ଭଲ ଲାଗିଲା। ମୁଁ ସେପର୍ଯ୍ୟନ୍ତ ଫୋନ କରୁନଥିଲି ଯଦି ବା ଲାଗୁଥାଏ, କିନ୍ତୁ ମୁଁ ଏତିକି କହିବି ଆଜ୍ଞା, କୌଣସି କାବ୍ୟ କବିତା ପୌରାଣିକ ଢଙ୍ଗର ଜିନିଷକୁ ଅବତାରଣ କରିକି କଲେ ସେଟା ପାଲା, ଏବଂ ୟା ଭିତରୁ କିଛି ପଶି ଆସିଲାଣି ଆପଣଙ୍କର ପ୍ରବଚନ। ସେମାନେ ମଧ୍ୟ ବାଦ୍ୟଯନ୍ତ୍ର ଧରିକିରି ପ୍ରବଚନ ଧରିକିରି ସେସବୁ ଜିନିଷ ଗୁଡାକ ଅବତାରଣ କରୁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ଯେ ଆଜ୍ଞା, ଆଜି ଦିନରେ ଆଧୁନିକତା ଯେତେବେଳେ ଆମ ଭିତରକୁ ପଶି ଆସିଛି, ପାଲାକୁ କଣ ବୃତ୍ତି କରିକି ଆଜିକାଲି ପିଲା ଚଳିପାରିବେ? ସେଟା ଟିକେ କହିବେ, କାହିଁକି ଚଳିପାରିବେନି, ଆଉ ଚଳିପାରିବେ ଯଦି କରିବେ? ନିଶ୍ଚୟ ସାର କଣ ରଖିବେ ଉତ୍ତର, ଯୋଉ ପ୍ରଶ୍ନ ପଚାରିଲେ ମୁଁ ପଦ୍ମଟିଏ କହୁଛି ଆଜ୍ଞା। ଆମେ ଗାୟକ ହିସାବରେ କହିବୁ, ଦଶରଥ ଯେତେବେଳେ ଅଯୋଧ୍ୟାରେ ଥିଲେ, ବିଶ୍ୱାମିତ୍ର ମୁନି ଯାଇ ପହଞ୍ଚିକି କହିଲେ, କହିଲେ ହେ ମହାରାଜ ଦଶରଥ, ରାମ ଏବଂ ଲକ୍ଷ୍ମଣ ପଠାଅ ମୋ ସାଙ୍ଗରେ, ସେମାନେ ତାରକାରା ଖେଳିକି ଜମାଇଲେ ଆମ ଜାଗଜ୍ଞ ପୂର୍ଣ୍ଣ ହେଇପାରୁନି। ଯାହା ହଉ ସେଠି କିଏ କହନ୍ତି, ଗାୟକମାନେ କହନ୍ତି ବା ଭକ୍ତକୁ ଶତ୍ରୁ ପଠେଇଲେ ବ୍ୟାକ୍ କରିକି ରାମ ଲକ୍ଷ୍ମଣ ଗଲେନି, ତେଣୁ ସେ ଭକ୍ତ ଶତ୍ରୁଘ୍ନ ଫେରି ଆସିଲେ ଭଲ କରିକି। ବିଶ୍ୱାମିତ୍ର ଚଣ୍ଡ ରାଜା ଚଣ୍ଡ ଋଷି କହିଲେ, ରାଜା ଦଶରଥ ତୁମେ ଠକୁଛୁ? ସେ ରାମ ଭାଇ ପରିବା କହିଲେ, ନାହିଁ ଆଜ୍ଞା ଠକିବାର ନାହିଁ, ବାପା ଭ୍ରମରେ ଦେଇଦେଇଛନ୍ତି ମୋତେ, ଏ ଭ୍ରମରେ ଭକ୍ତ ଯାଇଛନ୍ତି କିନ୍ତୁ ମୁଁ ଯିବି। ରାମ ସ୍ୱୟଂ ଅବତାର କରୁଥିବ ଭାଇ ପଡ଼ିଲେ, ଲକ୍ଷ୍ମଣ ବାହାରି ପଡ଼ିଲେ, ତାରିକାକୁ ବାହିଲେ, ସେ ମାଳିଚକୁ ବାତାସ୍ତେ ଉଡ଼ାଇଲେ ଏବଂ ସୁବାହୁକୁ ମଧ୍ୟ ମାରିଦେଲେ, 10,000 ସୈନ୍ୟ ମାରିଦେଲେ। ସେଇଠି ଭଞ୍ଜ ଲେଖିଛନ୍ତି କବି ସମ୍ରାଟ ଭଞ୍ଜ, କ'ଣ ଲେଖିଲେ? ବାସବାଦୀ ଦେବେ ହବି ଭୁଞ୍ଜି ତୋ ସହେଲେ, ବାହୁଡୁ ପୁରକୁ ରାମ ଭଦ୍ର ପଚାରିଲେ। ବାସବାଦୀ ଇନ୍ଦ୍ରଦେବତା ମାନେ ଯେତେବେଳେ ଋଷିମାନଙ୍କର ଯଜ୍ଞ ପୂର୍ଣ୍ଣ ହେଇଗଲା, ସେ ଯଜ୍ଞାହୁତିକି ପାଇକି ଖୁସି ହେଇଗଲେ, ବାହୁଡୁ ପୁରକୁ ରାମ ଭଦ୍ର ପଚାରିଲେ। ରାମ ଭଦ୍ର ମାନେ ମଙ୍ଗଳ, ଭଦ୍ର ଶବ୍ଦ ଅର୍ଥ ହେଉଛି ମଙ୍ଗଳ। ରାମ କହିଲେ କହିଲେ, ଆଜ୍ଞା ଟିକେ ଯାଆନ୍ତେ ଏଇ ଜନକ ରାଜ୍ୟକୁ, ଆଗେ ଟିକେ ଯାଆନ୍ତେ କାମ୍ୟଙ୍କ ବନକୁ ଟିକେ, ଆଜ୍ଞା ଦେଖନ୍ତୁ ବାହାରିଲା କେମିତି ଲାଙ୍ଗୁଳ, କହିଲେ ବିପୁଳ କାମ୍ୟ କବନେ ଥରେ ଭ୍ରମି ଯିବା, ବୋଲି ବାହାରିଲେ ମୁନି ଫେନିବେ ନି ଯିବା। କବି ସମ୍ରାଟ ଭଞ୍ଜ ଲେଖିଦେଲେ, କ'ଣ ଲେଖିଲେ କହିଲେ, ବୋଲି ବାହାରିଲେ ମୁନି ଘେନିବେନି ଯିବା। ଆଚ୍ଛା, ଯୁବକ ଦୁଇ ଜଣଙ୍କୁ ଘିନିକି ବାହାରିଲେ, କାମ୍ୟକ ବନେ ଯାଇ ପହଞ୍ଚିଲେ, ଅହଲ୍ୟାକୁ ଉଦ୍ଧାର କଲେ, ଇତ୍ୟାଦି ଇତ୍ୟାଦି ଲେଖା ହେଇଛି। ଆଜ୍ଞା, ଆଚ୍ଛା, ସେଠି ଏଠି ଭଞ୍ଜ ଲେଖିଛନ୍ତି ଯୁବା, ସେଠି ଏତେ ଯାଇକି ଜନକ ରାଜ୍ୟରେ ପହଞ୍ଚନ୍ତି କିଏ? ସେ ରାମ ଲକ୍ଷ୍ମଣ। ଜନକ ଋଷି ଦେଖି ପକେଇଲେ କହିଲେ, ଇଏ କିଏ ବାବା? ଗୋଟିଏ ପଦ ମୁଁ ବୋଲୁଛି, ବିଶ୍ୱାମିତ୍ର କହିଲେ କହିଲେ, କ'ଣ ଇଏ କିଏ ବି ଚିହ୍ନିପାରୁନା, ଇଏ ହେଉଛନ୍ତି ଦଶରଥଙ୍କ ବେନି ପୁଅ ରାମ ଏବଂ ଲକ୍ଷ୍ମଣ, ଏମାନେ ତାରକାକୁ ମାରିଲେ, ଅହଲ୍ୟା ଉଦ୍ଧାର କଲେ, ତୁମ ଶିବଧନୁ ଦେଖିବାକୁ ମୁଣ୍ଡରୁ ଡାକି ଆଣିଛି, ଗଙ୍ଗା ପାଳି ହେଲୁ, ଇତ୍ୟାଦି ଇତ୍ୟାଦି କରିକି ଆସିଲୁ। ନା ଇଏ ଦଶରଥଙ୍କ ପୁଅ, ହଁ ମୁଁ ତ ଅଯୋଧ୍ୟାକୁ ନିମନ୍ତ୍ରଣ ଦେଇନି, ମୁଁ ଜାଣିଛି ଦଶରଥ ଅପୁତ୍ରିକ, ତେଣୁ ତାଙ୍କ ଯଜ୍ଞ କରିକି ସେ କେଉଁ ଦିନ ରୂପା ଦୋଷିକି ଆଣିକି ତାଙ୍କର ପୁଅ ଚଳୁ ବାହାରିଛନ୍ତି, ମୋର ଆଉ ଖିଆଲ ନାହିଁ, ମୁଁ ତାଙ୍କୁ ନିମନ୍ତ୍ରଣ ଦେଇନଥିଲି।
ଯଦି ରାମଚନ୍ଦ୍ର ଆସିଛନ୍ତି ଦେଖିବା ପାଇଁ ଇଏ ବାଳକ ଇଏ କ'ଣ କରିବେ? ଏ ଦେଖନ୍ତୁ ଆଜ୍ଞା, ଭଞ୍ଜ ଏ ପାଖେ ଦେଖିଛନ୍ତି ଯୁବକ ଘେନି ବାହାରିଲେ ବେନି ମୁନି ଘେନି ଯୁବା ଯୁବା, କିନ୍ତୁ ଏପଟେ ଲେଖା ହଉଛି ବାଳକ ବାଳକ ବାଳ ବେନି ପୁରୁଷ, ଇଏ ବାଳକ ବେନି ଯୋଉ ଛୁଆ ଇଏ କ'ଣ କ'ଣ କରିବେ? ଇଏ ଧନୁ ଭାଙ୍ଗିବେ ଯାଉନା ବାଇ ବଳିସ୍ତରେ ସାର ବଳ କୋଟି ଏସିଂହର ଭାଙ୍ଗିବା ଥାଉ ଭାଙ୍ଗିବା ଶୁଣି ଚଳିତ ଶତସିଂହର ବଳ ବାଇର ଗଲା ସେ ବିସ୍କିରେ ସେଠୁ ବିଶ୍ୱାନ୍ତ ଚାହିଁଲେ କହିଲେ ବାଇ ବଳିଷ୍ଠରେ ସାର ଗୋଟିଏ ସିଂହ ବଳ ବହିକିରି ସେ ଧନୁ ଭାଙ୍ଗିଲାନି ଜଡ଼ିକି ଗଲା, ରାବଣ ହଲା ଦଶ ମୁଣ୍ଡ ଧରିକି ସେ ପଳେଇଲା, ଏସବୁ ଗୁଡ଼ାକ କୋଟେସନ କାହିଁ ଦେଉଛ? ଆଜ୍ଞା, ୟାଙ୍କ ଯେଉଁ ଜ୍ୟୋତି ଅଛି ଇଏ ଜଙ୍ଗଲଯାକ ବୁଲୁଛନ୍ତି ହରିଣ ପର ହରିଣ ହରିଣ ମୁଣ୍ଡ କେଉଁ ହରିଣଠୁ କ'ଣ ବାହାରୁଛି? ମୃଗବାଧି କସ୍ତୁରୀ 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 କ'ଣ ପ୍ରତ୍ୟେକ ହରିଣଠି ଅଛି? ଜମା ନୁହେଁ, ଶୈଳେ ଶୈଳ ନମାଣିତମ ମୌକ୍ତିକମ ଗଜେ ଗଜେ ସାଧବ ଭୈଷବତ୍ତମ ଚନ୍ଦନ ମନେ ମନେ ଇଏ ହେଉଛନ୍ତି ରାମଚନ୍ଦ୍ର ସ୍ୱୟଂ ବ୍ରହ୍ମ। ସ୍ୱୟଂ ବ୍ରହ୍ମ ହିଁ ଯାଇକି ପହଞ୍ଚିଥିଲେ। ସାର୍ ଟିକେ ଅଟକିବୁ, କାରଣ ସମୟ ଯେହେତୁ ନିର୍ଦ୍ଦେଶ ଦେଉଛି। ସାର୍ ସେ ଯେଉଁ କଥା ପଚାରିଥିଲେ ଉପେନ୍ଦ୍ର, ବର୍ତ୍ତମାନର ଯୁବପିଢ଼ିମାନେ ପାଲା କରି ପରିବାର ଭରଣ ପୋଷଣ କରିପାରିବେ? ନା, କଷ୍ଟ ଆପଣଙ୍କ ବେଳେ ଏତେ କଷ୍ଟ ଥିଲା? ବ୍ୟବସାୟ ଯୋଉ ଚାରିଅକ୍ଷର ବ୍ୟବସାୟ ସେ କାହାକୁ ନେଇକି ହୁଏ? ମଧୁରାକୁ ଆପଣ ଧନ ବିଭିନ୍ନ ପ୍ରକାର ଭେରାଇଟି ଥୋଇଛନ୍ତି ଦୋକାନରେ, ମୁଁ ଖୋଜିବା କଥା ମୋର ଲାଇଫ୍ ବଏ ସାବୁନ, ଯଦି ଆପଣ ସାବୁନ ଲାଇଫ୍ ବଏ ନାହିଁ ଭେରାଇଟି ଥୋଇଛନ୍ତି ଏତେ ରକମ ସାବୁନ, କିନ୍ତୁ ଭେରାଇଟି କିଛି ନାହିଁ ଗାୟକ ପାଖରେ। ବିଲକୁଲ ଏକଦମ ଠିକ କଥା, ଚୁମ୍ବକରେ କଥା ଠିକ କହିଥିଲେ। ସାର୍ ଆପଣଙ୍କର ବାହାଘର କେତେ ବର୍ଷ ହୋଇଗଲାଣି? ମୋ ବାହାଘର ଆଜ୍ଞା, ମୋ ବାହାଘର ହେବା ପ୍ରାୟ ସତୁରି ବର୍ଷ ଖଣ୍ଡେ ହବ, ଆଉ ଅଠଷଠି ଖଣ୍ଡେ ହବ। ଆଉ ଅଠଷଠି ବର୍ଷ ହେଇଗଲାଣି। କେତେ ବର୍ଷରେ ବାହା ହେଇଥିଲେ ସାର୍? ମୁଁ ବାହା ହେଇଥିଲି 22 ବର୍ଷ ପ୍ଲସ୍। 22 ବର୍ଷରେ କେତେ ପୁଅ ଝିଅ? ପୁଅ 3, ଝିଅ ଗୋଟିଏ। ନାତି ନାତୁଣୀ ଏବେ କେତେ ଜଣ? ନାତି ନାତୁଣୀ ମୋର 6 ନାତୁଣୀ, ଗୋଟିଏ ନାତି। ଆଚ୍ଛା, ସେତେବେଳେ ଆପଣ ଆପଣ କେତେ ଭାଇ ଭଉଣୀ? ଆମେ 3 ଭାଇ ଭଉଣୀ। ଆପଣ ବି 3 ଭାଇ ଭଉଣୀ ଥିଲେ, ଆପଣଙ୍କର ବି 3 ପୁଅ ଗୋଟେ ଭଉଣୀ? ମୋ ବାପାଙ୍କର ପ୍ରଥମ ମାନେ ଝିଅ ହଉଛି ସୁଲୋଚନା, ସଅକ୍ଷର, ତାପରେ ଦ୍ୱିତୀୟ ପୁଅ ହଉଛି ଶରତ, ତୃତୀୟ ମୁଁ ଶଶୀ, ପୁଅ ପୃଥା, ମୋ ନାଁ ଶଶୀ, ଆସବନ ନାମ ସ୍ୱର୍ଗ ଶଶୀ, ମୋ କାନୁ ହାତରେ ପଡ଼ିଲେ ଖସି, ମାଙ୍କ ହାତରେ ଆପଣ ପଡ଼ିଥିଲେ ଯଶୋଦା କହିଛନ୍ତି, ତେଣୁ ଶରତ ଶଶୀ। ଆଚ୍ଛା, ଆପଣଙ୍କର ପିଲାମାନେ କେହି ଏଇସବୁ ପାଲାରେ ଗଲେନି ନା ଆପଣ ଚାହିଁଲେନି? ଆଜ୍ଞା, ମୋ ସାନ ପୁଅଟି ତା ଠିକ କଳା ଥିଲା, ସେ କଲେଜ ପଢ଼ିଲା ବେଳଠୁ ପ୍ରବଚନ ଦିଏ, ଗୀତ ଗାଏ ଏବଂ ସବୁକିଛି କରୁଥିଲା, କିନ୍ତୁ ସେ ଗୋଟାଏ ବଡ଼ ଅକ୍ଷର ହେଇଯିବାରୁ ସେ ପାଲାରୁ ବଞ୍ଚିତ ହେଇକି ପୂଜା ପୂଜି ଭଲ ମନ୍ଦ ଯେତେ ଯାହା ଥିଲା ସବୁ କରୁଥିଲା, ସେ ସେ ସବୁ ପ୍ରଭୁ ବଞ୍ଚିତ ହେଇକି ସେ ମାନେ ହେଇଗଲା ଆପଣଙ୍କର ଯେଉଁ ଇଏ ଯେଉଁ ମୁଁ କହୁଥିଲି ଯାହା କଷ୍ଟମ ଇଞ୍ଜିନିୟର ସେ ହେଇଗଲା, ତେଣୁ ସେ ଆଉ ଏଥିରେ ମନ ଦେଲାନି। ମଝିଆ ପୁଅ ଯେ ସେ ଅଛି ଦିଲ୍ଲୀରେ, ଆଚ୍ଛା, ସେ ଥିଲା ଆଗେ ଆମେରିକାରେ, ଆମେରିକାରୁ ଆସିଲା ଦିଲ୍ଲୀ, ଦିଲ୍ଲୀରୁ ଆସିଲା ବର୍ତ୍ତମାନ ସେ ଅଛି ଏଲାହାବାଦ, ସେ ହେଉଛି ମହର୍ଷି ଦେବବିଜ୍ଞାନ ବିଦ୍ୟାପୀଠର ପ୍ରଧାନ ଆଚାର୍ଯ୍ୟ। ବଡ଼ ପୁଅ ସେ ଥିଲା ସିକ୍ୟୁରିଟି ଗାର୍ଡ କେଉଁଠି ଟାଟା ମାଇନ୍ସ, ତାକୁ ସନ୍ତାସବାଦ ମାନେ ତା ବାଙ୍ଗରକୁ କୁହାଯାଏ ହାଣିଦେଲେ, 2 କରିଦେଲେ, କାହିଁକି ନା ଇଏ ଯାଇଛି ନୂଆ ଅଛନ୍ତି, ସେ ସିକ୍ୟୁରିଟି 5 ଅଛନ୍ତି। ଏବେ କେଉଁଠି ଅଛନ୍ତି? ଇଏ ଯାଇଥିଲେ ପହଞ୍ଚିଗଲା ଆଜ୍ଞା, ଟିକେ ପାରାଦୀପରୁ ଆସି ଆମକୁ ସମୟ ଦେଲେ, ଆପଣଙ୍କ ଜୀବନରେ ଏତେ କଥା କହିଲେ ଏବଂ ଅନେକ ଗୁଡ଼ିଏ ଜ୍ଞାନର କଥା ମଧ୍ୟ କହିଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ସମୟ ନଥିବା ଯୋଗୁଁ ତେଣୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଆପଣଙ୍କୁ, ବହୁତ ବହୁତ ନମସ୍କାର। ଥ୍ୟାଙ୍କ ୟୁ ଗୋପାଳ ବାବୁ, ଆପଣ ଆମକୁ ଶଶୀ ଭାଇଙ୍କ ପାଖରେ ଏବଂ ଶଶୀ ମଉସାଙ୍କ ପାଖରେ ପହଞ୍ଚାଇଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଏମିତି ଦେଖୁଥାନ୍ତୁ ବ୍ରେକ୍ଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। ହାଭ୍ ଏ ଗୁଡ୍ ଡେ।